ଇଂଲଣ୍ଡର ସିଟି ଅଫ୍ ବାଥ୍ରେ ଦୀପାବଳି ପାଳନ କରାଯାଇଛି। ସିଟି ଅଫ୍ ବାଥ୍ରେ ଥିବା ଶ୍ରୀଜଗନ୍ନାଥ ମନ୍ଦିରରେ ଟ୍ରଷ୍ଟି ସେବକ ସୁସ୍ମିତା ରାଜହଂସ ଏହାକୁ ପରିଚାଳନା କରିଥିଲେ। ଆଲୋକର ପର୍ବ ଦୀପାବଳି ସାରା ଇଂଲଣ୍ଡ ସହରରେ ପାଳନ ହେବା ସହିତ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ଏହାର ଉଦ୍ଦେଶ୍ୟ। ବାଥ୍ରେ ଥିବା ଜଗନ୍ନାଥ ମନ୍ଦିରରେ ବାର ମାସରେ ତେର ଯାତ୍ରା ପାଳନ କରାଯିବା ସହିତ ପ୍ରତିଦିନ ସମସ୍ତ ଶ୍ରଦ୍ଧାଳୁଙ୍କୁ ନିଃଶୁଳ୍କ ଅନ୍ନଦାନ ସେବା କରାଯାଉଛି। जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु।